ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୋ ପ୍ରଭୁଙ୍କ ଚରଣାରବିନ୍ଦରେ ଏ ଅଧମର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଆଜି ମୋ ପ୍ରଭୁଙ୍କର ଅଧରପଣା ନୀତି। ଅଧରପଣା କହିଲେ, ଯେଉଁ ମହାପ୍ରଭୁ ରଥରେ ଯେଉଁ ମାଉସୀ ମା ମନ୍ଦିରକୁ ଗଲେ, କେବଳ ମଣିଷମାନେ ନୁହେଁ, ଅଶରୀରର ଆତ୍ମା ମାନେ, ଅଶରୀର ମାନେ ଆତ୍ମା, ଜୀବ ଜନ୍ତୁ, କୀଟ ପତଙ୍ଗ ବି ମହାପ୍ରଭୁଙ୍କ ସହିତ ଗୁଣ୍ଡିଚା ଯାତ୍ରାକୁ ଯାଇଥିଲେ ଏବଂ ପୁଣି ମାଉସୀ ମା ମନ୍ଦିରକୁ, ରତ୍ନ ସିଂହାସନକୁ ବା ଶ୍ରୀମନ୍ଦିର ସମ୍ମୁଖକୁ ଫେରିଛନ୍ତି। ସେଇମାନଙ୍କ ଉଦ୍ଦେଶ୍ୟରେ, ସେଇମାନଙ୍କୁ ଶାନ୍ତି କରିବା ପାଇଁ, ତାଙ୍କର ଆତ୍ମାକୁ ଶାନ୍ତି କରିବା ପାଇଁ, ଅଶରୀରର ଆତ୍ମାକୁ ଶାନ୍ତି କରିବା ପାଇଁ ମହାପ୍ରଭୁ ତାଙ୍କୁ ଆଜି ପଣା ଦିଅନ୍ତି। କେମିତି ଦିଅନ୍ତି? ମହାପ୍ରଭୁଙ୍କର ଅଧର ପାଖରେ ତିନୋଟି ପଣା ରଖାଯାଏ। ସେଇ ପଣାକୁ ଭାଙ୍ଗିକିରି ରଥ ଉପରୁ ତଳକୁ ପକାଇ ଦିଆଯାଏ, କାରଣ ସେଇ ପଣାକୁ ଅଶରୀର ଆତ୍ମାମାନେ ପାଇ ତୃପ୍ତ ହୋଇଥାନ୍ତି। ଆଉ କଥାରେ ଅଛି, ସେଇ ପଣାରୁ ଯଦି ଆପଣ ଟିକିଏ ଘରେ ରଖିଥିବେ, ତାହେଲେ ଆପଣଙ୍କ ବିପଦ ଆପଦରେ କାମରେ ଲାଗିବ। ଭୂତ ପ୍ରେତ ଆଦି ସେଇ ପଣାକୁ ଦେଲେ ଭୂତ ପ୍ରେତ ମାନେ ଘରକୁ ଆସିନଥାନ୍ତି ବା ଘରେ ଆମର ପ୍ରବେଶ କରୁନଥାନ୍ତି। ଅତୃପ୍ତ ଆତ୍ମାକୁ ଦୂରେଇଥାନ୍ତି ସେଇ ପଣା ଠାରୁ। ଏହା ବିଶ୍ୱାସ ଅଛି। ମହାପ୍ରଭୁଙ୍କ ଲୀଳାମୟ ଠାକୁର। ଜୟ ଜଗନ୍ନାଥ।